ଭାରତ ଶ୍ରୀଲଙ୍କା ଓ ମିଆଁମାରକୁ 400 କୋଟି ଟଙ୍କାର ଦେଲା ଝଟକା। ଆସନ୍ତୁ ଜାଣିବା ଏହି ଭିଡିଓରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହି ଖବରଟିକୁ ଶୁଣି ଆପଣ ନିଜେ ଭାବିବେ କି ସ୍ୱାଧୀନତା ପରେ ଭାରତର ସ୍ୱଦେଶୀ ଡିଫେନ୍ସ ସେକ୍ଟରକୁ କେମିତି ଇଗ୍ନୋର କରାଯାଇଥିଲା। ଭାରତର ପୂର୍ବ ସରକାରମାନେ ଏମିତି ବି ପ୍ରୟାସ କଲେ ନାହିଁ, ସ୍ୱଦେଶୀ ଡିଫେନ୍ସ ସେକ୍ଟର ତା ନିଜ ଗୋଡରେ ଠିଆ ହଉ। ଏହି ସବୁ ପଛର କାରଣ କହିବା ମୁସ୍କିଲ ଅଟେ। ପୂର୍ବରୁ ସବୁ ସରକାର ଆମ ଦେଶରେ ଥିବା ଯୁଦ୍ଧ ସମ୍ବନ୍ଧିତ ହତିଆର ନିର୍ମାତା କମ୍ପାନୀଠୁ ହତିଆର କିଣୁନଥିଲା କାହିଁକି? ଏମିତିକି artillery gun, tank, missile defence system ବାହାର ଦେଶରୁ ଇମ୍ପୋର୍ଟ କରୁଥିଲା। ଏମିତିରେ କହିବାକୁ ଗଲେ ବି ଏହି ସବୁ ହତିଆର ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଜାଣିବାର କଥା କି gloves, sleeping bag, military boot, rain bag, ଏହି ସବୁ ସାଧାରଣ ଜିନିଷ ବିଦେଶରୁ ଇମ୍ପୋର୍ଟ କରାଯାଉଛି। ଭାରତ ବର୍ଡର ସିଆଚିନ୍ ଗ୍ଲେସିୟରରେ ଥିବା ସୈନିକଙ୍କ ପାଇଁ ଗ୍ଲୋଭ୍ସ ମିଆଁମାରରୁ ଆସୁଛି, ଯୋଉଠିକି ଆଜିକା ସମୟରେ ପଲିଟିକାଲ କ୍ରାଇସିସ୍ ଦେଖିବାକୁ ମିଳୁଛି। ସିଆଚିନ୍ରେ ବ୍ୟବହାର ହେଉଥିବା ସ୍ଲିପିଂ ବ୍ୟାଗ୍ ଆସୁଥିଲା ଶ୍ରୀଲଙ୍କାରୁ। ଆପଣ ଜାଣିକି ଆଚମ୍ବିତ ହୋଇଯିବେ, ଉତ୍ତର ପ୍ରଦେଶରେ ଥିବା ଏକ କମ୍ପାନୀ ମିଲିଟାରୀ ବୁଟ୍ ଇସ୍ରାଏଲ ଆର୍ମିକୁ ପ୍ରୋଭାଇଡ କରୁଛି, କିନ୍ତୁ ଆମ ମିଲିଟାରୀ ବୁଟ୍ ଇଟାଲୀରୁ ଆସେ। କିନ୍ତୁ ଆମେ ମଙ୍ଗଳକୁ ପ୍ରଥମ ଟ୍ରାଏଲରେ ପହଞ୍ଚି ପାରିବା। ଆମେ ମଧ୍ୟ ବହୁତ ହାଇଟେକ୍ ହତିଆର ମ୍ୟାନୁଫ୍ୟାକ୍ଚରିଂ କରିପାରିବା, କିନ୍ତୁ ଏହି ସବୁ ସାଧାରଣ ଜିନିଷ ଇମ୍ପୋର୍ଟ କରାଯାଉଛି ମିଆଁମାର ଓ ଶ୍ରୀଲଙ୍କା ଭଳି ଦେଶମାନଙ୍କ ଠାରୁ। ଭାରତର କ୍ଲୋଦିଂ ବଜେଟ୍ 200ରୁ 400 କୋଟି। ବ୍ୟାଗ୍, ଡ୍ରେସ୍, ବୁଟ୍, ଗ୍ଲୋଭ୍ସ ପାଇଁ 200ରୁ 400 କୋଟି ଭାରତ ସରକାର ମିଲିଟାରୀକୁ ପ୍ରୋଭାଇଡ କରୁଛି। ଏହି ବଜେଟକୁ ଶ୍ରୀଲଙ୍କା ଓ ମିଆଁମାର ଭଳି ଦେଶ ନେଉଛନ୍ତି। ବର୍ତ୍ତମାନ ମିଡିଆ ରିପୋର୍ଟ ଆସୁଛି କି ଏହି ସବୁ ଇନଷ୍ଟ୍ରୁମେଣ୍ଟକୁ ଭାରତ ସରକାର ସ୍ୱଦେଶୀକରଣ କରିବା ପାଇଁ ଅନୁମତି ଦେଇଛି, ଯାହା ଫଳରେ କି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାୱତ ବାଙ୍ଗାଲୋର ସ୍ଥିତ ଏକ କ୍ଲୋଦିଂ କମ୍ପାନୀକୁ ଭିଜିଟ୍ କରିଥିଲେ। ଏହି ସବୁ ଜିନିଷ ବିଦେଶରୁ ନ ଆସି ଭାରତରେ ମ୍ୟାନୁଫ୍ୟାକ୍ଚରିଂ ହେବ। ଭାରତକୁ ଭାରତର ଜିଡିପି ମଧ୍ୟ ଗ୍ରୋଥ କରିବ। କୁହାଯାଉଛି କି ମୋଦି ସରକାରର ଆତ୍ମନିର୍ଭର ଭାରତ ପ୍ରତି ଆଉ ଏକ ଷ୍ଟେପ୍। ଏହି ଖବରଟି ଶୁଣି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ ଓ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।